ବିଜେପି ଯେଉଁଟା କହିଛି ସେ ବି ଠିକ୍ କହିଛି, କି ଜାହାଜ ଚଳାଚଳ କଲା, ରାଉରକେଲା ଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେୟାର ଅଛି, ଆଙ୍କର ସେୟାର ଅଛି, ଗଭର୍ଣ୍ଣମେଣ୍ଟ ଆଲାଉ କଲା କ'ଣ ଗଲା, ତାଙ୍କର ପ୍ରାଇମ୍ ମିନିଷ୍ଟର ଫଟୋ ମାରିବନି, ପାୱାର ପାଇଁ ପାଗଲ ହେଇଗଲେଣି। ହକି ଯେଉଁ ହେଉଛି କେଉଁଠି କିଛି ଅଛି କେବଳ ନବୀନ ବାବୁଙ୍କର, ଯେଉଁ ବିଶ୍ରାମଗାରକୁ ଯିବ ନବୀନ ବାବୁ, ପରିସ୍ରାଗାରକୁ ଯିବ ନବୀନ ବାବୁ, ଷ୍ଟେସନ ଯିବ ନବୀନ ବାବୁ, ଏରୋଡ୍ରମ୍ ଯିବ ନବୀନ ବାବୁ, ଯେଉଁଠି ଦେଖିବ ହକି ୱାର୍ଲଡ କପ୍ ହକି ନବୀନ ବାବୁ। କ'ଣ ନବୀନ ବାବୁଙ୍କର ଏଇଟା ରାଜ୍ୟ ସରକାର ପଇସା, ଗରିବ ଜନସାଧାରଣ ପଇସା, ଏବଂ କାଲି ବିଜେପି ଯେଉଁଟା କହିଛି ସେ ବି ଠିକ୍ କହିଛି, କି ଜାହାଜ ଚଳାଚଳ କଲା, ରାଉରକେଲା ଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେୟାର ଅଛି, ଆଙ୍କର ସେୟାର ଅଛି, ଗଭର୍ଣ୍ଣମେଣ୍ଟ ଆଲାଉ କଲା କ'ଣ ଗଲା, ତାଙ୍କର ପ୍ରାଇମ୍ ମିନିଷ୍ଟର ଫଟୋ ମାରିବନି। ମୁଁ ଆଗରୁ କହିଛି ପ୍ରଧାନମନ୍ତ୍ରୀ ଡାକିବା କଥା, ୱାର୍ଲଡ କପ୍ ହେଉଛି, ତୁମେ ସବୁ ମନ୍ତ୍ରୀମାନଙ୍କୁ ଖର୍ଚ୍ଚ କରିକିରି ପଠାଇଲ, ଚିଫ୍ ମିନିଷ୍ଟରମାନଙ୍କୁ ଯାହ ଡାକିକି ଆଣ, ସାରା ଇଣ୍ଡିଆର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଡାକିଲ, ମନ୍ତ୍ରୀମାନେ ଗଲେ ଖର୍ଚ୍ଚାନ୍ତ ହେଇକିରି, ସେଇଠି ପ୍ରାଇମ୍ ମିନିଷ୍ଟର ଡାକି ପାଇଲନି। ତୁମ ଭଉଣୀ ଭାରତ ରାଷ୍ଟ୍ରପତି ରାକ୍ଷୀ ପିନ୍ଧା ପିନ୍ଧି ଓଡ଼ିଆ ଝିଅ ଓଡ଼ିଶାର ୱାର୍ଲଡ କପ୍, ତାକୁ ଡାକିଲନି। ଏ ଶସ୍ତା ରାଜନୀତି, ତାଙ୍କ ଫଟୋ ରହିଲେ ଆଙ୍କର କମିଯିବ, ଆଙ୍କ ଫଟୋ ରହିଲେ ତାଙ୍କର କମିଯିବ, ଆଙ୍କ ଫଟୋ ରହିଲେ ମୋଦି ଫଟୋ ରହିଲେ ନବୀନର କମିଯିବ, ରାଷ୍ଟ୍ରପତିଙ୍କ ଫଟୋ ରହିଲେ ମୋଦିଙ୍କର କମିଯିବ, ଏ କ'ଣ କି ରାଜନୀତି, ବନ୍ଦ କର। ତା ଚାରି ଗୁଣୁ ଏଥର କିଛି ଯେଉଁଠି ଦେଖିବେ ନବୀନ ବାବୁ ତ କାହାର ଅଛି କ'ଣ ପବ୍ଲିସିଟି କେଉଁଠି ଅଛି, ଖେଳ ଯେତେ ନୁହଁ ତାଙ୍କ ଫଟୋ ରାଜନୀତି ସେତେ, ଏଗୁଡ଼ା ହେବା ଉଚିତ ନୁହଁ। ଖେଳକୁ ନିର୍ଦ୍ଦଳୀୟ ଭାବେ ଛାଡ଼ିବା ଦରକାର, ସମସ୍ତଙ୍କୁ ଫ୍ରି ଫର୍ ଅଲ୍। ଆଜି ମୁଁ ଖେଳର ତିନିଟା ଗଡ଼ ଦୌଡ଼ କରିକି ଆସିଛି, ଆମ ପୋଖରୀପୁଟ ପାଖରେ 20ଟା ଆମର ଇଂଲିଶ ମିଡ଼ିୟମ ସ୍କୁଲ ର ଗୋଟେ ଥିଲା ଆଜି ଗଣଦୌଡ଼, ହକି ପାଇଁ ମୁଁ ଯାଇଥିଲି ଗେଷ୍ଟ ହେଇକି, ଏଇନେ ଜଟଣୀରେ ଆସୁଛି 25-30ଟା ସ୍କୁଲର ଗଣଦୌଡ଼ ହକି ପାଇଁ। ଆମେ ଲୋକମାନେ କେତେ ବ୍ୟାକୁଳ, ହକିଟା ପପୁଲାର ହଉ, ଓଡ଼ିଶା ନାଁ କମ୍ପୁ, ସାରା ବିଶ୍ୱର ନାଁ ପଡ଼ୁଛି ଆଉ କଳିଙ୍ଗ ଷ୍ଟାଡ଼ିୟମରେ, ମୁଁ ଭାରି ଖୁସି କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି ବୋଲି। କିନ୍ତୁ ଶସ୍ତା ରାଜନୀତି କରନି, ତୁମ ଫଟୋ ବେଶୀ ଦେଖା ହେଉନି, ତୁମ ଚିକିଣିଆ ଫଟୋ ଆଉ ଦେଖାଇବାଟା ଉଚିତ ନୁହଁ।